ଭଦ୍ରକ ଜିଲ୍ଲା ଧାମନଗରଠାରେ ରହିଛି ଦମକଳ କେନ୍ଦ୍ର। ଏହି ଦମକଳ କେନ୍ଦ୍ର ଧାମନଗର ବ୍ଲକର 31 ପଞ୍ଚାୟତ ସମିତି ତିହିଡି ଗୋଟିଏ 6 ନମ୍ବର ଜୋନ୍ ଓ ଚାନ୍ଦବାଲି ବ୍ଲକର 1 ନମ୍ବର 4 ପଞ୍ଚାୟତ ଧାମନଗର ଦମକଳ କେନ୍ଦ୍ର ଉପରେ ନିର୍ଭର। ଧାମନଗର ବ୍ଲକର ଧୂସୁରୀ ଓ ଅସୁରାଳି ଜୋନ୍ ଧାମନଗରଠାରୁ ବହୁ ଦୂରରେ ଥିବା ତିହିଡି ବ୍ଲକର ମଧ୍ୟ 7 ନମ୍ବର 6 ନମ୍ବର ଜୋନ୍ଟି ମଧ୍ୟ ସମାନ ଅବସ୍ଥା। ତାପରେ ବି ଏପର୍ଯ୍ୟନ୍ତ ସରକାରଙ୍କର କର୍ଣ୍ଣପାତ ନାହିଁ। ସେ ଦିଗରେ ଦୃଷ୍ଟି ଆକର୍ଷଣ ଆମେ ଯେତେ ବି କରିଛୁ, କେହି ବି ଧ୍ୟାନ ଦେଉନାହାନ୍ତି ସେଥିପ୍ରତି। ଯେହେତୁ ବିଜେପି ଦଳର ବିଧାୟକ ଅଛନ୍ତି, ତାଙ୍କ କଥା ବି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯଦି ଏ ଦମକଳଙ୍କର ପ୍ରତିଷ୍ଠା ପାଇଁ ସରକାର କୌଣସି ଗୁରୁତ୍ୱ ନ ଦିଅନ୍ତି, ଏହାର ପ୍ରତିବାଦ ସ୍ୱରୂପ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦମକଳ କେନ୍ଦ୍ର ଗୋଟେ ଧୂସୁରୀ ଅଞ୍ଚଳରେ ନିହାତି ଦରକାର। ଏ ଅଞ୍ଚଳରେ ପ୍ରାୟ ତିହିଡ଼ି ବ୍ଲକ, ଧାମନଗର ବ୍ଲକର ବହୁ ଅଞ୍ଚଳ ତଥା ଆରଡ଼ି ଠାରୁ ସେପଟେ ଶ୍ୟାମସୁନ୍ଦରପୁର ଏବଂ ନଦୀଗାଁ, ହସନାବାଦ, ଧୂସୁରୀ, ଅସୁରାଳୀ ପର୍ଯ୍ୟନ୍ତ ଏଠି ବିଭିନ୍ନ କ୍ଷେତ୍ରରେ ଦୁର୍ଘଟଣା ଘଟୁଛି ରାସ୍ତାରେ, ଘାଟରେ। ଏଇ କିଛି ଦିନ ତଳେ ଆପଣଙ୍କର ଗୋଟେ ଆପଣଙ୍କର ବାଘୁଆରରେ ଗୋଟେ ଘର ପୋଡ଼ିଗଲା, ଯାହାକି ବହୁ ଅସୁବିଧାର ସମ୍ମୁଖୀନ ହେଲେ ଦମକଳ ଆସି ପହଞ୍ଚି ପାରିଲା ନାହିଁ। ଏଣୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ ପ୍ରଶାସନକୁ ଏବଂ ସରକାରଙ୍କୁ ଧୂସୁରୀ ଅଞ୍ଚଳରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେଉ। ସେପଟେ ଚାନ୍ଦବାଲି ବ୍ଲକର 1 ନମ୍ବର ଜୋନ୍ରେ ଥିବା 4 ପଞ୍ଚାୟତର ଏବଂ ଆଖଣ୍ଡଳମଣି ପୀଠ ଧାମନଗର ଦମକଳ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ, କିନ୍ତୁ ଦମକଳ କେନ୍ଦ୍ରଠାରୁ 40 କିଲୋମିଟରର ଏହା ଦୂରରେ। କୌଣସି କାରଣରୁ ନିଆଁ ଲାଗିବାଠାରୁ ଆରମ୍ଭ କରି ଯଦି କୌଣସି ବଡ଼ ଧରଣର ଦୁର୍ଘଟଣା ଘଟେ, ଏସବୁ ଜାଗାରେ ପହଞ୍ଚିପାରେ ନାହିଁ ଧାମନଗର ଅଗ୍ନିଶମ ବାହିନୀ। ଯେଉଁ ବହୁତ ପ୍ରତିବିଧିତ କରାହେଇଛି ଆମକୁ ଦମକଳ କେନ୍ଦ୍ର ପାଇଁ, ଯେହେତୁ ଆମକୁ ଦୂର ବହୁତ ହେଉଛି, ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଏଥିପ୍ରତି କର୍ଣ୍ଣପାତ ଦେଉନି। ଯେଉଁ କାମ ନ ହେବା କଥା ସେଗୁଡ଼ାକୁ ଆଜି ସେମାନେ କରିବା ପାଇଁ କହୁଛନ୍ତି, ଆମେ ଏଇଟା କରିବୁ ସେଇଟା କରିବୁ। ଆପଣ ସାଧାରଣ ଭାବେ ଦେଖନ୍ତୁ, ଏବେ ମ୍ୟୁନିସିପାଲିଟି ସବୁବେଳେ ହେଲା, ସେଇଟା ଧାମନଗରରେ ବି ବିଗତ ଦିନମାନଙ୍କର ଦାବି ଥିଲା, ଧାମନଗର କରାହେଲା, ଧୂସୁରୀରେ ହେଇପାରୁନି। ଏବଂ ଧୂସୁରୀର ଦୀର୍ଘ ଦିନର ଦାବି, ସାଧାରଣ ଲୋକଟେ ସବୁବେଳେ ହଇରାଣ ହେଉଛି, ଏକ୍ସିଡେଣ୍ଟରେ ବି ଦମକଳର ଆବଶ୍ୟକତା ଅଛି, ଘର ପଟରେ ବି ଅଛି। ତା ପ୍ରତି କେହି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ପ୍ରଶାସନ କୁହନ୍ତୁ, କେହି ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଧାମନଗର ବାସିନ୍ଦା 5T ଅଧ୍ୟକ୍ଷଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ତିନି ଥର ଧାମନଗର ଗସ୍ତରେ ଆସିଥିଲେ ମଧ୍ୟ 5T ଅଧ୍ୟକ୍ଷ କୌଣସି କଥାରେ କର୍ଣ୍ଣପାତ କରୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।